ଆପଣ ମାନେ କେବେ ଦେଖିଛନ୍ତି କି କାଠର ସ୍ନେଲ୍? ଏଇ ଦେଖନ୍ତୁ ଏ କାଠର ସ୍ନେଲ୍ କିପରି ଯାଉଛି ମାଟି ଉପରେ, ତାର କୋଉଆଡ଼େ ବି ମାନେ ଅଠା ନାହିଁ, ତାର ସେଇ ଦେଖାଯାଉଥିବା ଜାଗାରେ ମୁଁ ଉଲ୍ଟେଇ ଦେଲି ଆପଣ ଦେଖିପାରୁଥିବେ ସେଇ ଜାଗାରେ ଖାଲି ଅଠା ଅଛି। କାଠର ସ୍ନେଲ୍ ଦେଖିବା କେବେ ବି ଦେଖିନଥିବେ ବୋଧେ, ମୋତେ ଜଣା ଲାଗୁଛି। ଏବେ ଦେଖନ୍ତୁ କାଠର ସ୍ନେଲ୍କୁ ଆଉଥରେ ଉଲ୍ଟେଇଲି, ଦେଖନ୍ତୁ କେଉଁଠି ତାର ଅଠା ଅଛି, ସେ ଯାଉଛି କେମିତି, ସେ ପୁରା ମାଟି ସହିତ ମିଶି ଯାଉଛି, ତାର ରଙ୍ଗ ପୁରା ମାଟି ସହିତ ମିଶି ଯାଉଛି। ସେ ସବୁ କାଠରେ ତିଆରି ହୋଇଥାଏ, କାଠରୁ ଯେପରି କୁଟାରୁ କେରାଣ୍ଡି ହୋଇଥାଏ ସେପରି କାଠରୁ ଏ କାଠ ସ୍ନେଲ୍ ଆସିଥାଏ। ସେ ଯାଉଥିଲେ, ମୁଁ ଆଜି ଦେଖେଇଥିଲି ଗୋଟେ ବିରଳ ପ୍ରଜାତିର ସ୍ନେଲ୍ ବା ଜୋକ। ଆମ ଦେହରେ ବି ବସିପାରେ, ଆମ ରକ୍ତ ଶୋଷି ନେଇପାରେ, ସେଥିପାଇଁ ସାବଧାନ ରହିବା।